ଆସିଲାଣି ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ମୂର୍ତ୍ତି ନିର୍ମାଣରେ ନିମଗ୍ନ ଶିଳ୍ପୀମାନେ ବିଭିନ୍ନ ଆକୃତିର ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର। ତେବେ ଚଳିତ ଥର ଗଜାନନଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ କଟକ ଜିଲ୍ଲାର 400 ଦିବ୍ୟାଙ୍ଗ କାରିଗର। ସବୁଠୁ ବଡ଼ କଥା ହେଲା, ଏମାନେ ଗଣେଶ ମୂର୍ତ୍ତି ନିର୍ମାଣ କରିବା ପାଇଁ କେଉଁଠାରେ ତାଲିମ ବି ନେଇନାହାନ୍ତି, ବରଂ ଇଣ୍ଟରନେଟ୍ରୁ ଇମେଜ୍ ବାଛି ଅବିକଳ ମୂର୍ତ୍ତି ତିଆରି କରିଥାନ୍ତି। କଟକ ବିଡ଼ାନାସୀସ୍ଥିତ ପୁଲିସ୍ କଲୋନୀରେ ଥିବା ଦିବ୍ୟାଙ୍ଗ ସଂଗଠନ ନିଜସ୍ୱ କାର୍ଯ୍ୟାଳୟରେ 25 ବର୍ଷରୁ ଅଧିକ ହେଲାଣି ହୋଇଆସୁଛି ଏହି ଗଣେଶ ପୂଜା। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହୋଇଥିବା ଏହି ଦିବ୍ୟାଙ୍ଗ ଯୁବକ ଯୁବତୀମାନେ ନିଜ ଭିତରେ ଚାନ୍ଦା ଆଦାୟ କରି ପୂଜାର ଆୟୋଜନ କରିଥିବା କହିଛନ୍ତି କାରିଗର। ଆଉ ପାଚା ହବ ଆଇବା ହବ ଆଉ ଚୁଚୁ ପିନା ପୁଣି ଚାଇଛ ପିନା ବେପର ତିନି ପିନା ଆପ କଟକ ତୁଳସୀପୁରସ୍ଥିତ ଲୋୟର ପୋଲିସ କଲୋନୀ ଥିବା କଟକ ଜିଲ୍ଲା ମୁକବଧିର ସଂଘ କାର୍ଯ୍ୟାଳୟଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିବ୍ୟାଙ୍ଗ ପିଲାମାନେ ନିଜ ହାତରେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। 400 ରୁ ଉର୍ଦ୍ଧ ଦିବ୍ୟାଙ୍ଗ ପିଲା ଏକାଠି ହୋଇ ନିର୍ମାଣ କରିଛନ୍ତି 15 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି। 2 ବର୍ଷ ପରେ ଗଣେଶ ପୂଜା ଧୁମ୍ଧାମ୍ରେ ପାଳନ କରିବାକୁ ଅନୁମତି ମିଳିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ଏହି ଦିବ୍ୟାଙ୍ଗମାନେ। ଖୁସି ଲାଗେ, 450 ପୁଅ ଝିଅ ଅଛନ୍ତି। ଆପଣ ଯଦି ପୂଜା ଦିନ ଆସିବେ ଦେଖିବେ ଯେ କେତେ ମୁକବଧିର ପିଲା ଏବଂ ତା ସ୍ତ୍ରୀମାନେ ସବୁ ମୁକବଧି ରଖି କେତେ ଆନନ୍ଦର ସହିତ ପୂଜା କରୁଥିବେ। ନନା କ'ଣ ମନ୍ତ୍ର ପଢ଼ୁଥିବେ ମାନେ ତ ଶୁଣାଯାଏନି, ବାଜା ବଜେଇକି ଯାଆନ୍ତି ଆପଣ ପ୍ରସେସନ ଦେଖିବେ, ଆଙ୍କ ତ ଶୁଣାଯାଏନି କିନ୍ତୁ ବାଜା ବଜେଇକି ପ୍ରସେସନ ଯାଉଥିବେ। ଆଶ୍ଚର୍ଯ୍ୟ, ଆପଣଙ୍କ ଏ ଗୋଟେ ସ୍ୱତନ୍ତ୍ର ଇଏ ଗୋଟେ ନିଆରା, ତ ତାଙ୍କ ମନରେ ଗୋଟେ ଉତ୍ସାହ କିନ୍ତୁ ତାଙ୍କ ସେମିତି ସେ ଗୋଟେ ସପୋର୍ଟ କିଛି କେହି ନାହାନ୍ତି। ଗଣେଶ ପୂଜା ପାଇଁ ହାତରେ ଆଉ କମ୍ ସମୟ ଥିବାରୁ ଦିନରାତି ଏକ କରି ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦିବ୍ୟାଙ୍ଗ ଛାତ୍ରମାନେ। ତେବେ ଏହି କାର୍ଯ୍ୟ ଲାଗି ସରକାରଙ୍କ ପକ୍ଷରୁ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେମାନେ ଆହୁରି ଆଗକୁ ଯାଇପାରନ୍ତି ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।